କଳାହାଣ୍ଡି ଜିଲ୍ଲା କେଇଙ୍ଗା ଓ ସାନ ଚେରଙ୍ଗା ରାସ୍ତା ମଧ୍ୟ ଥିବା ଏକ ପୋଲ ନିକଟରୁ କିଛି ଦିନ ତଳେ କାଳିପୁର ଗ୍ରାମ ଭକ୍ତ ଚରଣ ଚନ୍ଦନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ କେଇଙ୍ଗା ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଥିବା ବେଳେ କିଛି ସୁରାଗ ନ ମିଳିବାରୁ ପୁନର୍ବାର ପୁଣି ସନ୍ଧାନୀ କୁକୁର ଜରିଆରେ ତଦନ୍ତ କରାଯାଇଥିବା ବେଳେ ସାନ ଚେରଙ୍ଗାର ଦୁଇଟି ଘରକୁ ଯାଇ ସନ୍ଧାନୀ କୁକୁର ଚିହ୍ନଟ କଲାପରେ ମଧ୍ୟ ଗିରଫ କରାଯାଉନଥିବା ସହ ଆସାମୀକୁ ଧରିବା ପାଇଁ ପୋଲିସ ପୁଣି ଦୁଇ ଦିନ ସମୟ ମାଗିଛି। ସକାଳେ ଆମେ ଏଠାରୁ ଫୁନଫାନ ହେଲାକେ ଖବର ପାଇଲୁ, 8 ତାରିଖ ଦିନ ଆସିଥିଲୁ ବୁଧବାର ଦିନ ସକାଳେ ଆମେ ଯେତା ଦେଖିଲୁ ତାକେ ଏଇଟା ପୋଲିସ ପ୍ରଶାସନ ତରଫରୁ ବି ସନ୍ଧାନକାରୀ କୁକୁର ଆସିଥିଲା। ସନ୍ଧାନକାରୀ କୁକୁର ସେଦିନ ଏଇଟା କେଗାଁ ଠାରୁ ଚେରଗାଁ ଖଲିଆପାଲି ଦେଇକରି ଆମର କାଲିପୁର ପର୍ଯ୍ୟନ୍ତ ବି ସନ୍ଧାନ ଅନୁସରଣ ଯାଇଥିଲା, ଯାଇକରି ଆସିଲା ସେ ଆଜିକି ସେଦିନଟା କିଛି ରିପୋର୍ଟଟା ନେଇ ପାରିଲା। ହେଲେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ ବୋଲି ମୃତକଙ୍କ ଘର ଲୋକେ ଓ ଗାଁ ଲୋକେ ପ୍ରତିକ୍ରିୟା ରଖିଥିବା ବେଳେ ଥାନା ଘେରାଉ କରିଥିଲେ। ସେ ଏହା କହିଛନ୍ତି ତିନି ଦିନ ମଧ୍ୟରେ କିଛି ପଦକ୍ଷେପ ନ ନିଆଗଲେ ରାସ୍ତାରୋକ କରି ଆନ୍ଦୋଳନ କରିବା ସହ ନ୍ୟାୟ ପାଇଁ ଆଗକୁ ମଧ୍ୟ ଯିବୁ ବୋଲି କହିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।